ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସୀମାନ୍ତ ପଞ୍ଚାୟତ କରଦାଙ୍ଗୀରେ। ଏହି ପଞ୍ଚାୟତ ମୁଖ୍ୟାଳୟରେ ରହିଛି ଏକ ବସୁଧା ଯୋଜନାର ପାଣି ଟାଙ୍କି। ମୁଁ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ଏହି ଓଭରହେଡ଼୍ ଟାଙ୍କିକୁ ଦେଖେଇବେ, ଯେଉଁଠି ଆଜିକୁ 10ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏହି ଟାଙ୍କି ବନାଯାଇଥିଲେ ମଧ୍ୟ ପିଇବା ପାଇଁ ପାଣି ମୁନ୍ଦାଏ ପାଇନାହାନ୍ତି ଗ୍ରାମବାସୀ। ଏହି ପମ୍ପ ଗୃହ ଏବେ ପାଲଟି ଯାଇଛି ଅସାମାଜିକଙ୍କ ମଦ ପିଇବା ଆଡ଼୍ଡା। ଆସନ୍ତୁ ଦେଖିବା ଏହି ଓଭରହେଡ଼୍ ଟାଙ୍କିର ଅବସ୍ଥା ଏବଂ ଗ୍ରାମ ଲୋକଙ୍କର ସମସ୍ୟା ଗୁଡ଼ିକୁ। ଫେଲ୍ ମାରିଛି ବସୁଧା ଯୋଜନା, ଠିଆ ହୋଇଛି ଓଭରହେଡ଼୍ ଟାଙ୍କି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ମୁଖ୍ୟାଳୟରେ ପ୍ରହସନ ପାଲଟିଛି ବସୁଧା ଯୋଜନା। 10 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି ପ୍ରକଳ୍ପ। ଦୀର୍ଘ ଦିନ ହେଲା ଗ୍ରାମବାସୀ ଯୋଜନାର ଲାଭ ପାଇପାରୁନଥିବା ଅଭିଯୋଗ ହୋଇଛି। ଆମର କରଦାଙ୍ଗୀ ପଞ୍ଚାୟତର ବସୁଧା ଗୋଟିଏ ସ୍ଥାପିତ ହୋଇଛି ଦୀର୍ଘ 10 ବର୍ଷ, 10ରୁ 15 ବର୍ଷ ଭିତରେ ସ୍ଥାପିତ ହୋଇଛି, କିନ୍ତୁ ତା'ର ପାଣି ଟୁପାଏ ବି ଗ୍ରାମବାସୀମାନେ ବର୍ତ୍ତମାନ ସୁଦ୍ଧା ପାଇପାରିଲେ ନାହିଁ। ପ୍ରତ୍ୟେକ ବର୍ଷର କଲର ଲାଗୁଛି, କିନ୍ତୁ ସେ ପାଣି ଟୁପାଏ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଇଏ ନାମକ ମାତ୍ର ବସୁଧା ଯୋଜନା ହେଇକି ଅଛି, ଆଜିକି ଦୀର୍ଘ 10-15 ବର୍ଷ ହେବ ଏ ଯୋଜନା ହେଇକି ଅଛି, କୌଣସି ପ୍ରକାର କାର୍ଯ୍ୟକାରୀ ନାହିଁ। ଏ ଯୋଜନାକୁ ପ୍ରତ୍ୟେକ ବର୍ଷ ଖାଲି କଲର ମାରିକି ପଇସା ନେଇ ଖାଇବା ବ୍ୟବସ୍ଥା ବ୍ୟତୀତ ଅଲଗା କୌଣସି ଆର ପାଣି ଟିକେ ଲୋକ ପାଉନାହାନ୍ତି, ଅନେକ ଅସୁବିଧାରେ ଅଛନ୍ତି। ନାମକୁ ମାତ୍ର ବସୁଧା ଯୋଜନାରେ ଏହି ଗାଁ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ନିର୍ମାଣ କାର୍ଯ୍ୟ ଏବଂ ବ୍ୟାପକ ଅର୍ଥ ହେରାଫେରି ହେଉଥିବା ଅଭିଯୋଗ ହୋଇଛି। ବସୁଧା ଯୋଜନାରେ କରଦାଙ୍ଗୀ ପଞ୍ଚାୟତରେ ଯେଉଁ ପିଇବା ପାଣିର ଟାଙ୍କି ହୋଇଥିଲା, ତାହା ସାଙ୍ଗେ ସାଙ୍ଗେ ଆଜିକି 10 ବର୍ଷ ହେବ ସେ ଟାଙ୍କି ଫାଟିକିରି ଆଁ କରିକିରି ଅଛି। ସେ ଲୋକଙ୍କର କୌଣସି ପ୍ରକାର କାମରେ ଆସୁନାହିଁ, କିମ୍ବା ସେଥିରେ ପାଣି ଯିବା ଆସିବା କରିପାରୁନାହିଁ, ଯେଉଁଟାକି ମହିଳାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେ ଅଞ୍ଚଳ ଲୋକମାନେ ପାଣି ଟୁପେ ପାଇପାରିଲେ ନାହିଁ, ଶୁଦ୍ଧ ପାଣି ଟିକେ ପାଇପାରିଲେ ନାହିଁ। ମୁଁ ଅନୁରୋଧ କରୁଛି ଏ ନୂତନ ସରକାର ଏଇ ମୋହନ ସରକାରଙ୍କୁ ସେ ଟାଙ୍କିକୁ ଭଲ ଭାବରେ ରିପେୟାର କରନ୍ତୁ ବା ନୂତନ ଟାଙ୍କିଟେ କରନ୍ତୁ, ସେ ଅଞ୍ଚଳ ଲୋକମାନେ ଟିକେ ପାଣି ଟୁପେ ପାଇପାରିବେ। ପୁରୁଣା ବିଜେଡ଼ି ସରକାରରେ ଫେଲ୍ ମାରିଛି ବସୁଧା ଯୋଜନା, 10 ବର୍ଷ ହେଲା ପାନୀୟ ଜଳରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ନୂଆ ସରକାରରେ ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. আচ্ছা রোজি, তুই কোন পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দবা। যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবা কো জমা বি ভুলন্তু নাহিঁ।